ପାଳାକ୍ଷମଣ୍ଡି ଏସ୍ଏଫ୍ ମୃତ୍ୟୁ ମାମଲା ଆଜି ସୌମ୍ୟଙ୍କ ଅଫିସ୍ ଯିବ ପୋଲିସ, ସତ ଖୋଜିବ ସାଇଣ୍ଟିଫିକ୍ ଟିମ୍। ଗତକାଲି ପରିବାର ଲୋକଙ୍କ ଉପସ୍ଥିତିରେ ସୌମ୍ୟ ଜଳିଯାଇଥିବା ଘରେ କରିଛି ତଦନ୍ତ। ପରୀକ୍ଷା ପାଇଁ ୟୁଜିସିର ଗାଇଡ୍ଲାଇନ୍, ଅକ୍ଟୋବର 1ରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ଆଡମିସନ ନକଲେ ଫେରସ୍ତ ପାଇବେ ଟଙ୍କା, ସେପ୍ଟେମ୍ବର 30 ସୁଦ୍ଧା ସରିବ ଆଡମିସନ। କନ୍ଧମାଳରେ ପାରିବାରିକ କଳହର କରୁଣ ପରିଣତି, ଦୁଇ ପିଲାଙ୍କୁ କୂଅକୁ ଠେଲି ମାରିଦେଲା ମା, ହତ୍ୟା ପରେ ମା ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ। ବାଲିଗୁଡ଼ାର ରାଇକିଆରେ ଚାଞ୍ଚଲ୍ୟ, ବଢ଼ିବାରେ ଲାଗିଛି କରୋନା ଡେଥ ରେଟ୍। ରାଜ୍ୟରେ ପୁଣି 67 ଜୀବନ ନେଲା ଭାଇରସ, ଖୋର୍ଦ୍ଧାରୁ ରେକର୍ଡ 25 ମୃତ୍ୟୁ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 4992କୁ ବୃଦ୍ଧି, ସେପଟେ 2000 ତଳକୁ ଖସୁନି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2182 ପଜିଟିଭ ଚିହ୍ନଟ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟ କ୍ୟାବିନେଟ୍ ସନ୍ଧ୍ୟାରେ ବସିବ, ଭର୍ଚୁଆଲ ମିଟିଂ। ବିଭାଗ ପରିବର୍ତ୍ତନ ସହ ବିଭିନ୍ନ ପ୍ରସଙ୍ଗରେ ହୋଇପାରେ ଆଲୋଚନା, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ଶେଷରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ, ଆଜି ଦକ୍ଷିଣ ମୋଡ଼ ନେବେ ତିନି ରଥ। ଶୁକ୍ରବାର ଶେଷ ହୋଇଛି ହେରା ପଞ୍ଚମୀ ନୀତି, ଅଭିମାନରେ ମା ମହାଲକ୍ଷ୍ମୀ ଭାଙ୍ଗିଲେ ନନ୍ଦିଘୋଷ ରଥର କାଠ।